ପତ୍ର ଚଟଣି ଯେ ଖାଇବ ଆର ରେସିପି ଯଦି ଦରକାର କମେଣ୍ଟ କରିବେ। କଇଁଆ ପତ୍ର, କଞ୍ଚା ଲଙ୍କା, ଲୁଣ, ଆମ୍ବୁଲ ପଡ଼ିକି ଚଟଣି ହେଇଛି। ଆମ୍ବୁଲ ପଡ଼ିଲା। ଦେଖନ୍ତୁ ମାଛର କଲର୍। କିଏ ଖାଇବା ଆସ, ଗରମ ଗରମ ମାଛ ଝୋଳ। ତରକାରୀ ପ୍ରସ୍ତୁତ ହେଇଗଲାଣି। ଦେଖିବା ଆଳୁ ସିଝିଛି କି ନାହିଁ। ପରଫେକ୍ଟ ସିଝି ଯାଇଛି ପୁରା। ଇଏ ହେଲା ରୁପଚାନ୍ଦି ମାଛ ତରକାରୀ, ଆମ୍ବୁଲ ପଡ଼ିକି ଝୋଳ ହେଲା। ହେଇଗଲା ରୁପଚାନ୍ଦି ମାଛ ଝୋଳ।